ଆଉ କେଇଟା ଦିନ ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏନେଇ ଛୁଆଠୁ ବୁଢ଼ା ସମସ୍ତଙ୍କ ମନରେ ରହିଛି ଅନେକ ଉତ୍ସାହ। ଯିଏ ଯେଉଁଠି ଥାଉ ନା କାହିଁକି ଏହି ପର୍ବରେ ନିଜ ଭିଟାମାଟିକୁ ଫେରିବା ପରେ ସଭିଏ ଏକାଠି ହୋଇ ଖାଆନ୍ତି କୁରେଇ ପତ୍ରରେ ନୂଆ ଚୁଡ଼ା ଶାଗକୁ ପିଠା। ପଶ୍ଚିମ ଓଡ଼ିଶା ତଥା ବିଦେଶରେ ସୁନାମ ଅର୍ଜନ କରିଥିବା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ତୁସୁରା ସହରର ଘୁଡ଼ୁକା କଳାକାରମାନେ ନୂଆଖାଇ ଉତ୍ସବରେ ନିଜର କଳାକୁ ଦର୍ଶକଙ୍କ ଆଗରେ ପ୍ରଦର୍ଶନ କରିବା ପାଇଁ ନିଜର ଘୁଡ଼ୁକା ବାଦ୍ୟକୁ ଗୀତର ତାଳେ ତାଳେ ସଜବାଜ କରୁଛନ୍ତି। ଆଉ ନୂଆଖାଇ ହେଉଛେ ତ ଆମର ମୁଖ୍ୟ ପର୍ବ ପଶ୍ଚିମ ଓଡ଼ିଶାର। ଇଟା ହେଉଛେ କୃଷିଭିତ୍ତିକ ପର୍ବ, ଯେନ୍ଟାକି ଆମେ ଚାଷ୍କେ ନେଇକରି ମୁଖ୍ୟ ଧାନ ସରିଆ ଧାନ ଯେନ୍ଟାକି ସେଟାକେ ନୂଆ ଚୁରାରେ ପକେଇକରି ଖାଇକରି ମାଆ ସମଲେଇ ମାଆ ଘଣ୍ଟା ଶନି ଯାହା ଅଛନ୍ ଆମର ଦେବୀ ଦେବତା ସବୁ ପୂଜାପାଠ କରିକରି ସେଟା ନେସୁଁ। ଆଉ ମୁଖ୍ୟ ଜିନିଷ ହେଉଛି ଆମର କଳା କ୍ଷେତ୍ରରେ ବନେ ଦିନୁ ପ୍ରୋଗ୍ରାମ୍ ପତନ୍ୟ ହେଉଥାଏ ନୂଆଖାଇକେ, ଯେହେତୁ ବିଶ୍ୱକର୍ମା ପୂଜା ଗଣେଶ ପୂଜା ଏସବୁ ଲାଗିକରି ଅଛେ, ତ ଗହ ଗହ ହେଇକରି ନୂଆଖାଇ ବି ମାନ୍ମା। ତାର୍ ସାଙ୍ଗେ କରୋନା ପରିସ୍ଥିତି ଲୋକେ ବହୁତ ଦୁର୍ବଳ କରିଦେଇଥିଲା, ଯେନ୍ଟା ଆଗାମୀ ବର୍ଷ ଆମେ ବହୁତ ଲୋକ ନୂଆଖିଆରୁ ବାଦ ପଡ଼ିଛୁଁ। ଇ ବର୍ଷ ଔଷଧ ଆନନ୍ଦ ହେଇକରି ସବେ ଖାଇମା ବୋଲିକରି ମୋର ଆଶା ବିଶ୍ୱାସ, ଆରୁ କଳାକାରମାନଙ୍କୁ ବି ସ୍ପେସିଆଲି ଗୋଟେ ନୂଆଖାଇ ଯିବାର। ନୂଆଖାଇ ଦେଲେ ନାଇଁ ହୁଏ, ସବୁ ସାଫ ସୁତର ଘର ଦୁଆର ସବୁ ସଫା କରିବାକୁ ପଡ଼ସି, ସବୁ ଟୋଟାଲ ତାମାନେ ନୂଆ କପଡ଼ା ଲତା ଆଉ ସବୁ ମୋତେ ମୁଁ ବି ବହୁତ ହଇରାଣ ହେଇଗଲି ନ ଘର ଦ୍ୱାର ଯତ୍ନ କରି, କାଁଥିର ଲାଗି ନା ଆମେ ହେଉଛୁ ଜଏଣ୍ଟ ଫ୍ୟାମିଲି, ଗୋଟେ ଜାଗାରେ ଆମ ରନ୍ଧା ହେସି 15 ଜଣ। ଆଉ ଆମେ ବହୁତ ଖୁସି ଅଛୁ ନୂଆଖାଇଟି ଆସୁଛି, ଆଉ ପ୍ରୋଗ୍ରାମ୍ ବି ଯିମୁ, ଦର୍ଶକମାନଙ୍କୁ ବି ବହୁତ ବଢ଼ିଆ ଗୀତ ଗାଇକରି ଶୁଣାମୁ, ନଚାମୁ, ଝୁମାମୁ, ଆଉ ସେମାନେ ବି ବହୁତ ଖୁସି ହେବେ, ଆଉ ବହୁତ ଖୁସି ଲାଗୁଛି ମୋତେ। ନୂଆଖାଇ ସାରିବା ପରେ ଗାଁ ଦାଣ୍ଡରେ ବଡ଼ ଲୋକଙ୍କୁ ସାନମାନେ ଜୁହାର ଭେଟ ମଧ୍ୟ ହୁଅନ୍ତି। ଆଦିମ ଦିନର ଅନେକ ପରମ୍ପରା ରହିଆସୁଥିବା ବେଳେ ଲୋକକଳାକୁ ଜୀବିତ କରିବା ପାଇଁ ଘୁଡ଼ୁକା କଳାକାରମାନେ ଆଜି ବି ବଞ୍ଚାଇ ରଖି ନିଜର ପ୍ରତିଭା ଦେଖାଇବା ପାଇଁ ସବୁବେଳେ ପ୍ରସ୍ତୁତ ରହିଛନ୍ତି। ମୁଖ୍ୟ ହେଉଛି କଳାକାର ଗୋଟିଏ ଗୋଟେ ଟିଚର୍ଟିଏ, ଲୋକମାନେ ଏନ୍ତା ଡାକିକିରି ଯେନ୍ତା ଆମକୁ ପାଠ ପଢ଼ାଲେ ମାଷ୍ଟର୍ ନେଇ ମନେ ରଖିପାରନ୍, ଗୋଟେ କଳାକାର ଯଦି ଯାଇକିରି ଗୋଟେ ଷ୍ଟେଜ୍ରେ କହେବା ସେ ଜିନିଷ ଯାଇକିରି ଗୁନଗୁନେ ହଉଥିସନ୍, ଯଦି ଭଲ୍ କରି ବୁଝେଇଛେ 2-3 ଦିନ ତକ ସେ ଗୋଟେ ଜିନିଷ୍କେ ଏନ୍ତା କଲା ସେନ୍ତା କଲା ବୋଲିକିରି, ତ କଳାକାରମାନେ ହଉଛନ୍ ଗୋଟେ ପ୍ରକାର ମୋର ହିସାବେ ଗୋଟେ ସୋସିଆଲ୍ ଟିଚର୍, ସେମାନେ ଗୋଟେ ଭଲ୍ ଖବର ଦେବାର କଥା କଳାକାରମାନଙ୍କୁ। ମୁଇଁ ହେଥିଲେ ଅନୁରୋଧ କର୍ମି ଆମେ ଯଦି ଭଲ୍ ଖବର ଦେମା, ଭଲ୍ ଖବର ଯାଇକିରି ଲୋକମାନେ ଶିକ୍ଷା ବି ପାଇବେ, ଆନନ୍ଦ ବି ହେବେ, ମଜା ବି ଉଠାବେ। ନୂଆଖାଇ ସାରିବା ପରେ ନାଚ ଗୀତରେ ଦୁଲୁକିବ ମଞ୍ଚ, ନାଚିବେ କଳାକାର ଏବଂ ମହକିବ ଗାଁ ଦାଣ୍ଡ। ଟିଟିଲାଗଡ଼ରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।